ସେଲୁନ୍ କରି ଲୋକଙ୍କ ଚୁଟି କାଟି ନିଜ ପରିବାରର ପ୍ରତିପୋଷଣ କରୁଥିବା ଯୁବକଙ୍କ ପାଖରେ ରହିଛି ଅନେକ ପ୍ରତିଭା। ଯଶୋଦାର ସ୍ନେହ ଦବ ସେ ସଙ୍ଗୀତ ହେଉ କି ଅଭିନୟ ଅବା ମାଟିରେ ତିଆରି ସୁନ୍ଦର ସୁନ୍ଦର ମୂର୍ତ୍ତି ଏସବୁ କରି ଆଜି ନିଜ ଅଞ୍ଚଳରେ ବେଶ ଲୋକପ୍ରିୟତା ସାଉଁଟି ପାରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଅଞ୍ଚଳର ନିର୍ମଳ ବାରିକ। ଆଉ ଲୋକମାନେ ସ୍ନେହରେ ଡାକନ୍ତି ବାବୁ। ପିଲାଟି ଦିନରୁ କଳା ପ୍ରତି ରହିଛି ତାଙ୍କର ଅନେକ ରୁଚି। ସ୍କୁଲଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ଓ ଏକକ ଅଭିନୟ ବିଭାଗରେ ଅଂଶଗ୍ରହଣ କରି ବେଶ ପ୍ରଶଂସା ସାଉଁଟିଥିବା ନିର୍ମଳ ପରେ ନିଜ ଅଞ୍ଚଳ ସମେତ ଅନେକ ସ୍ଥାନରେ ହେଉଥିବା ବିଭିନ୍ନ ସୌଖୀନ ନାଟ୍ୟ ସଂସ୍ଥାରେ ଗୀତ ଗାଇବା ସହିତ ଅଭିନୟରେ ଅଂଶଗ୍ରହଣ କରିବା ଆରମ୍ଭ କରିଦେଇଥିଲେ ଏବଂ ସେଠି ମଧ୍ୟ ବେଶ ପ୍ରଶଂସା ସାଉଁଟିଥିଲେ। ସଙ୍ଗୀତ ପାଇଁ ବିଭିନ୍ନ ଘରୋଇ ଚ୍ୟାନେଲରେ ଅଡିସନ୍ ଦେଇଥିବା ନିର୍ମଳ ପରିସ୍ଥିତିର ଦାସ ସାଜି ନିଜ ଗାଁରେ ଆସି ଏକ ସେଲୁନ୍ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିମଧ୍ୟରେ ନିଜର ନିଶାକୁ ଚରିତାର୍ଥ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। କଳାକୁ ନେଇକି ମଧ୍ୟ ମୁଁ ବହୁତ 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 ବଡ଼ ସ୍ୱପ୍ନ ଦେଖିଥିଲି ଯେ ଭବିଷ୍ୟତରେ ମୁଁ ଗୋଟେ ଯେମିତି ଭଲ ସିଙ୍ଗର ହୋଇପାରିବି। ମୁଁ ବି ମୋର ଫେଭରାଇଟ୍ ସିଙ୍ଗର ସେଇ ସମୟରେ ଥିଲେ ଟି ସୋରି ହୁଅନ୍ତୁ, ଆଜିକା ଡେଟ୍ରେ ଯେମିତି ହ୍ୟୁମାନ ସାଗର ହୁଅନ୍ତୁ କି ଅରିଜିତ ସିଂ ହୁଅନ୍ତୁ, ଆଉ ଦେଖିଲେ ବି ସେମାନଙ୍କୁ ଲୋଭ ଲାଗେ। ମୋର ବି ବହୁତ ଇଚ୍ଛା ଥିଲା ଯେ ନାଇଁ ମୁଁ ଗୋଟେ ଭଲ ସିଙ୍ଗର ହେବି। ବହୁତ ବି ଷ୍ଟ୍ରଗଲ୍ ମୁଁ କରିଛି। ଭୁବନେଶ୍ୱରରେ ଯାଇକି ମୁଁ ଥିଲି, ପଟିଆରେ ରହୁଥିଲି, ବହୁତ ଘରୋଇ ଚ୍ୟାନେଲରେ ବହୁତ ଅଡିସନ୍ ଫଡ଼ିସନ୍ ଯାହା ବି ରିଆଲିଟି ସୋ ହୁଏ ଯାଇକି ଅଡିସନ୍ ଫଡ଼ିସନ୍ ଦେଇଛି, କିଛି ଲାଭ ହୋଇନି। ଯେହେତୁ ଗରିବ ଫ୍ୟାମିଲିରେ ମୁଁ ଅତିବାହିତ କରୁଛି, ମୁଁ ଘରର ବଡ଼ ପୁଅ, ଘରର ଫୁଲ୍ ଦାୟିତ୍ୱ ମୋ ଉପରେ, ତେଣୁକରି ମୋତେ ନିହାତି ଇନକମ୍ ଦରକାର, ପଇସା ଦରକାର, ଆଉ ସେଇ ଲାଇନ୍ରେ ଗଲେ ଷ୍ଟ୍ରଗଲ୍ ଦରକାର। ଆଉ ଯେତିକି ଜାଗାରେ ଯାଇକି ମୁଁ ବାଜିଛି ସବୁ କ୍ଷେତ୍ରରେ ହିଁ ପଇସା ହିଁ ଖୋଲିଛନ୍ତି। ଓଡ଼ିଶାର ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ପ୍ରତି ଅନୁପ୍ରାଣିତ ହୋଇ ତାଙ୍କର ବହୁ ଗୀତ ତଥା ଭଜନ ଆଧୁନିକ ଓ ଲୋକସଙ୍ଗୀତ ଭଳି ଗୀତ ଗାଇ ସ୍ଥାନୀୟ ରଙ୍ଗମଞ୍ଚ ତଥା ଅନେକ ସ୍ଥାନରେ ନିଜର ଦକ୍ଷତା ପ୍ରତିପାଦନ କରିଥିବା ନିର୍ମଳ ଏବେ ବି କିପରି ତାଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରିବ ସେ ଦିଗରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ପିଲାବେଳୁ ସେ ଆକ୍ଚୁଆଲି ମୂର୍ତ୍ତି ଫୁର୍ତ୍ତି ଗଢ଼େ, ଆଉ ସଙ୍ଗୀତ ମଧ୍ୟ ଗାଏ, ଆଉ ଡ୍ରଇଂ ମଧ୍ୟ କରେ, ସୁନ୍ଦର ଭାବରେ ଡ୍ରଇଂ କରେ, ଏବଂ ତା'ର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ମାନେ ସେ କାମ କରୁ କି କୁଆଡ଼େ ଯିବା ଆସିବା କରୁ, ସଦାବେଳେ ସେ ଗୁଣୁଗୁଣୁଥାଏ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଯଦି ନିର୍ମଳଙ୍କୁ ଉପଯୁକ୍ତ ସୁଯୋଗ ମିଳେ ସେ ନିଶ୍ଚୟ ତାଙ୍କର ଦୁର୍ବଳତା ଥିବା ସଙ୍ଗୀତ ଓ ଅଭିନୟ ଉପରେ ଦକ୍ଷତା ପ୍ରଦର୍ଶନ କରିପାରିବେ। ନିର୍ମଳ ଯେ ଖାଲି ସୁନ୍ଦର ଗୀତ କି ଅଭିନୟ କରନ୍ତି ତାହା ନୁହେଁ, ବରଂ ସେ ଜଣେ ମଧ୍ୟ ଭଲ ମୂର୍ତ୍ତି କାରିଗର। ବର୍ଷର ବିଭିନ୍ନ ସମୟରେ ଆସୁଥିବା ପୂଜା ପର୍ବାଣୀରେ ମାଟିରେ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ି ବେଶ ପ୍ରଶଂସା ସାଉଁଟି ଚାଲିଛନ୍ତି ସେ। ଆମ ଗାଁର ସେ ଛୋଟ ବୟସରୁ ଦେଖୁଛୁ ନିର୍ମଳ ବାରିକ ମୂର୍ତ୍ତି ଫୁର୍ତ୍ତି ଗଢ଼େ, ନାଚରେ ବି ହିରୋ ରୋଲ୍ କରେ, ଆଉ ଗୀତ ବି ଗାଏ। ବାଦ ଭୁବନେଶ୍ୱର ଆଡ଼େ ଗଲା, ସିଆଡ଼େ କ'ଣ କରୁଥିଲା, ସିଆଡ଼ୁ କ'ଣ ଫେଲର ହେଇକି ଆସିକି ଏବେ ଗାଁରେ ସେଲୁନ୍ ଦୋକାନଟେ କରିକି ଚଳୁଛି। ତା'ର ଆର୍ଥିକ ସହାୟତା ଟିକେ କମଜୋର, ମୁଖ୍ୟତଃ ତା'ର ଗୀତ ଗାଇବା, ମୂର୍ତ୍ତି ଫୁର୍ତ୍ତି ବି ଭଲ କରେ, ତା'ର ଡ୍ରଇଂ ବି ବହୁତ ଭଲ ହୁଏ, ତା'ର ହ୍ୟାଣ୍ଡରାଇଟିଂ ବି ଭଲ। ପିଲାବେଳୁ ମୁଁ ବି ତାକୁ କହିଛି, ଯେହେତୁ ଆମ ପଡ଼ିଶା ଘର, ମୁଁ ବି ତାକୁ ସ୍କୋପ୍ ଦେଇଛି, କହିଛି ସାନ ଭାଇ ହବୁ ତୁ ମୂର୍ତ୍ତି ଫୁର୍ତ୍ତି ଡ୍ରଇଂ ଆଉ ଗୀତ ଏବଂ କଳା ପ୍ରତି ତା'ର ଆଗ୍ରହ ଦେଖିକି ମୁଁ ବି ତାକୁ ମୋ ମନରୁ କହିଛି କଳା ପ୍ରତି ତୁ ଗୁରୁତ୍ୱ ଦେ, ନିଶ୍ଚିତ ଯେଉଁଠି ହେଲେ ବି ଲାଭବାନ ପାଇବୁ। କ'ଣ ନିର୍ମଳଙ୍କ ଇଚ୍ଛା ପୂରଣ ହେବ ସଙ୍ଗୀତ କି ଅଭିନୟ କ୍ଷେତ୍ରରେ, ନା ତାଙ୍କୁ ସୁଯୋଗ ମିଳିପାରିବ, ନା ସେ ବଣମଲି ବଣରେ ଫୁଟି ମଉଳି ଯିବେ, ନା ତାଙ୍କର କଳା ପ୍ରତି ଥିବା ରୁଚି ଗାଁ ରଙ୍ଗମଞ୍ଚରେ ହିଁ ସରିଯିବ, ତାକୁ ଦେଖିବାକୁ ବାକି ରହିଲା। ନୟାଗଡ଼ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।